एत सुंदर परफॉर्मेंस परे आउ गोटे सुंदर परफॉर्मेंस नहीं आसुचंती आमर आउ जड़े कंटेस्टेंट स्वागत जनवा पूनम मल्लिक पूनम ये किए नुआ रूप पूनम से आसिले मुझे हाँ पूनम तो गाइबे पूनम आम हल्का फुल्का स्वीट सोबर गीतटे गाती सेमती गाइबे पूनम कौन ये ट्रांसफॉर्मेशन पूनम सेकंड स्टूडियो राउंड रे ए महावंश रे आसला पर हे जाउ छन ए माहौल रे आसले हे जाउ छ से जानि परु नांती किंतु पूनम ता कोन परफॉर्म करि छन से जज जेस महा जजेस कहबे आमे भरपूर एन्जॉय करि छु किंतु जेहेतु ओरिजिनल कंपोजर वैद्य भाई अछंती अर्पिता एठी अछंती जे कि ओरिजिनल सिंगर आमे टिक लाइव परफॉर्मेंस कोन मिस करि परबा अर्पिता टिके प्लीज मोबाइल नंबर तो डिलीट करी दिली
ଅର୍ପିତା କ'ଣ ପରଫର୍ମାନ୍ସ କ'ଣ ଗାଇଲେ ଆଣ୍ଡ ଅର୍ପିତାଙ୍କ ଏକ୍ସପ୍ରେସନ୍ ରେ ସତରେ ସେଥିପାଇଁ ଷ୍ଟୁଡ଼ିଓ ଭର୍ସନ୍ ରେ ଏତେ ଭିୟୁଜ୍ ଯାଉଛି ମତେ 33 ରଙ୍ଗ ଯା ଯା କହି ଆଚ୍ଛା କିନ୍ତୁ ଯାହା ବି କୁହନ୍ତୁ ଭାଇ ଜୋକ୍ସ ଅ ପାର୍ଟ ଗୋଟେ ଗୀତର ଭଲ ହବାର ଶ୍ରେୟ ଡେଫିନେଟଲି ଗୋଟେ ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ବୋଥ ଯାଏ ନା ଆଉ ଗୋଟେ ଗୀତିକାର ବି ଅଛନ୍ତି ଅରୁଣ ଭାଇ ଡେଫିନେଟଲି ହଁ ତେଣୁ ଆମେ ଅରୁଣ ଭାଇକୁ ମିସ୍ କରୁଛୁ ନିହାତି ଆଉ ଅରୁଣ ଭାଇ ଏପିସୋଡ଼ଟି ଯଦି ଦେଖୁଥିବେ ଡେଫିନେଟଲି ସେ ଜାଣିଥିବେ ସେମିତି ବି ଅରୁଣ ମନ୍ତ୍ରୀ ଇଜ୍ ଅଲୱେଜ୍ ଅରୁଣ ମନ୍ତ୍ରୀ ଯାହାଙ୍କର କାଗଜ କଲମରେ ସବୁ ଯାଦୁ ଥାଏ ନା ନା ଅରୁଣ ଭାଇ ଭାରି ରୋମାଣ୍ଟିକ ଆଚ୍ଛା ଭାରି ରୋମାଣ୍ଟିକ ରୋମାଣ୍ଟିକ ଗୀତ ବହୁତ ସାରା ହିଟ୍ ତାଙ୍କ ସହିତ ମୋର ଡ୍ୟାନ୍ସ ଗୀତ ଅରୁଣ ଭାଇ ସହିତ ବୋଧେ ବହୁତ କମ୍ ଥିବ ତା ଭିତରୁ ଇଏ ଗୋଟେ ବମ୍ପର ହିଟ୍ କାରଣ ଏଭଳିଆ କଥା ଅରୁଣ ଭାଇ ଲେଖିପାରନ୍ତି ତୁ ଯା ତୁ ଯା ଯା କହିକି ତୁ ଯା ମୋତେ ହଜାରେ ମିଳିବେ ଯାହା ହଉ ଅର୍ପିତାକୁ ହଜାରେ ମିଳେଇ ଦେଲେ ସେଥିପାଇଁ ଅନୁରୂପ ଭାଇ ଅରୁଣ ଭାଇକୁ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ ପିଲାମାନେ ଖୁସି ପିଲାମାନଙ୍କ ଅନୁରୋଧ ଏଇଟା ହେଇଥିଲା ମୁଁ କିଛି କହିବି ହଁ ହଁ କୁହ ଇଏ ପୁନମ ଦିଦି ଯାହା ଗାଇଲେ ସୁଶୀଲର ମନ ଦୁଃଖ ହେଇଗଲା କାହିଁକି କାହିଁକି ଶ୍ରାବଣୀ କହିଦେଲା ତୁ ଯା ତତେ କିଏ ପଚାରେ ଆହୁରି ତାକୁ ମିଳିବ ହଜାରେ ସୁଶୀଲର ପୁରା ମନ ଦୁଃଖ ଯା ହଉ ପିଲାମାନେ ବି ମଜା କରୁଛନ୍ତି ବଟ୍ ସେମାନେ ଏତେ ଡ୍ୟାନ୍ସ କରୁଥିଲେ ଏତେ ମଜି ଯାଇଥିଲେ ଅର୍ପିତାଙ୍କ ଗୀତରେ ଆପଣ ଦୁଇ ଜଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇ ଯଦି ଦେଖୁଛନ୍ତି ଏଇ ସୁନ୍ଦର ଗୀତଟି ପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସ୍ପେଶିଆଲି ଥ୍ୟାଙ୍କ୍ସ ଟୁ ସୁଧାର୍ଥ ମ୍ୟୁଜିକ୍ ଥ୍ୟାଙ୍କ୍ ୟୁ ଥ୍ୟାଙ୍କ୍ ୟୁ ପ୍ଲିଜ୍ ହାଭ୍ ୟୁର୍ ସିଟ୍ସ ଥ୍ୟାଙ୍କ୍ ୟୁ ଏବେ ଫାଇନାଲି ଆଣ୍ଡ ଅନ୍ ଏ ସିରିୟସ୍ ନୋଟ୍ ପୁନମଙ୍କ ପରଫର୍ମାନ୍ସ ଉପରକୁ ଆସିବାକୁ ଚାହିଁବୁ ଯେହେତୁ ଏଇଠି ଅଲରେଡ଼ି ଆମ ସହିତ ଅର୍ପିତା ଆଣ୍ଡ ବୈଦ ଭାଇ ଅନ୍ ଷ୍ଟେଜ୍ ଥିଲେ ଆମେ ପ୍ରଜ୍ଞାଙ୍କୁ ପଚାରିବାକୁ ଚାହିଁବୁ ପୁନମଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବେ ପୁନମ ଆଜ୍ଞା ମ୍ୟାମ୍ ଏକଦମ୍ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଥିଲା ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି ମୋ ହାର୍ଟରୁ ତୋ ମେମୋରୀ କାର୍ଡ କାଢ଼ିଦେଲି ଏଇଟା ପୁନମଙ୍କର ଗୋଟେ ନୂଆ ଅବତାର ଦେଖିବାକୁ ମିଳିଲା ପୁନମ ଏକଦମ୍ ସ୍ୱିଟଲି ତାଙ୍କ ମାନେ ଗାଇବାରେ ହିଁ ପୁରା ପେଶକଶ କରିଦେଲେ ଆଉ କିଛି କହିବା ଦରକାର ନାହିଁ ତମେ ଧୀରେ ଧୀରେ ବହୁତ ଅଧିକା ପରିଶ୍ରମ କରୁଛ ଏବଂ ଟ୍ରାଏ କରୁଛ ଡିଫରେଣ୍ଟ ପ୍ୟାଟର୍ଣ୍ଣର ଗୀତ ମାନେ ନିଜକୁ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହିସାବରେ ପ୍ରୁଭ୍ କରିବା ପାଇଁ ତମେ ଚେଷ୍ଟା କରୁଛ ଯେଉଁଟାକି ଗୋଟେ ବହୁତ ପ୍ରଶଂସାର ଯୋଗ୍ୟ କଥାଟିଏ ତ ସେଇଟା ପାଇଁ ମୁଁ ତମକୁ ଧନ୍ୟବାଦ ଦେଉଛି ଆମ କମେଣ୍ଟସ୍କୁ ତମେ ସିରିୟସ୍ଲି ନେଉଛ ତମେ ଆଉ ଟିକେ ଏନର୍ଜି ଆଣ ବୋଲି ଆମେ ତମକୁ ସବୁବେଳେ କହୁଥିଲୁ ଯେ ପୁନମ ୱି ୱାଣ୍ଟ ଦ୍ୟାଟ୍ ଏନର୍ଜି ତମ ଭଏସ୍ ଏତେ ସୁନ୍ଦର ତମେ ଆଉ ଟିକେ ଏନର୍ଜେଟିକ୍ ପରଫର୍ମ କର ଡେଫିନେଟଲି ଏତେ ସୁନ୍ଦର ଟ୍ରାକ୍ଟି ଏତେ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଧନ୍ୟବାଦ ଆଣ୍ଡ ଯେଉଁ ସୁରବୁର ଟିକେ ଯାହା ବି ହେଲା ସେଇଟା ତ ମାନେ ଏଇ ସିଙ୍ଗିଂରେ ହୁଏ ଲାଇଭ୍ ସିଙ୍ଗିଂରେ ହୁଏ ବଟ୍ ନେକ୍ସଟ ଟାଇମ୍ ଟୁ ଦେଖିବ ଯେ ଯେମିତି ସେଇଟା ଟିକେ ବାଲାନ୍ସ ରହୁ ଆଣ୍ଡ ତମର ଜଷ୍ଟ ପରେ ଅର୍ପିତା ଦି ଗାଇଲେ ତ ତାପରେ ତମକୁ ତ ଆହୁରି ରିଅଲାଇଜ୍ ହେଇଥିବ କି ଆରେ ଏଇ ହରକତଟା ତ ମୁଁ କରିନଥିଲି ବିକଜ୍ ସିଏ ୱେଷ୍ଟର୍ଣ୍ଣର ସେଇ ଗୋଟେ ଗୋଟେ ଜାଗାର ତାଙ୍କର ସେଇ ଯେଉଁ ଷ୍ଟାଇଲ୍ଟା ଅଛି ସେଇଟା ସେଇ କାମ ଗୁଡ଼ାକ ତମେ ମିସ୍ ଆଉଟ୍ କରିଥିଲ ଯେଉଁଟାକି ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା ବିକଜ୍ ତାର ପରେ ହିଁ ଦିଦି ଗାଇଦେଲେ ତ ଆଇ ହୋପ୍ କି ସେଇଟା ତମେ ଗ୍ରାବ୍ କରିନେବ ଆଣ୍ଡ ସେଇ ଜିନିଷଟା ଶିଖିବ ଆଉ ଯଦି ବି ଏବେ ଧରି ନପାରୁଛ ତମ ଭୁଲଟା କି ସେ ହରକତଟା ଜାଣି ନପାରୁଛ ଘରେ ଯାଇକି ଆଉ ଥରେ ଟ୍ରାକ୍ଟା ଭଲସେ ଶୁଣ ସୋ ଦ୍ୟାଟ୍ ତମେ ଜାଣିପାରିବ କି କେଉଁଠି ଭୁଲ ହେଇଛି ନହେଲେ ଦିଦି ତ ଅଛନ୍ତି ପାଖରେ ଅଲରାଇଟ୍ ଆମେ ସମସ୍ତେ ଅଛୁ କିଛି ବି କେତେବେଳେ ଦରକାର ପଡ଼ିଲେ ଆମେ ବି ଅଲ୍ ଆ ଦେ ବଟ୍ ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ମ୍ୟାମ୍ ଆଣ୍ଡ କିପ୍ ଅପ୍ ଦ ଗୁଡ୍ ୱାର୍କ ଥ୍ୟାଙ୍କ ୟୁ ସୋ ମଚ୍ ପ୍ରଜ୍ଞା ବୈଦ ଭାଇ ଗତ ଥର ଅପେକ୍ଷା ଏଥର ତାର ଏନର୍ଜି ମୋତେ ଜଣାପଡ଼ୁଥିଲା ଯେ ହଁ ବହୁତ ଏନର୍ଜି ସେ ଗାଉଛି ଆଉ କଥା ରହିଲା ସୁର କଥା ସୁର ଟିକେ ଟିକେ ଖସିଛି କାରଣ ଏଠି ଅର୍ପିତା ଅଛନ୍ତି ସେ ସୁର କଥା କହିବେ ଆଉ ଓଭରଅଲ୍ ଠିକ୍ଠାକ୍ ଥିଲା ଏଇଭଳିଆ ତମ ସାଧନା ଜାରି ରହୁ ଏଇଭଳିଆ ତମ ଗୀତକୁ ଭଲ ପାଇବା ଜାରି ରହୁ ନିହାତି ତମେ ଦିନେ ଭଲ ସିଙ୍ଗର ହେଇପାରିବ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ବୈଦ ଭାଇ ଅର୍ପିତା ଆଇ ଏନ୍ଜୟଡ୍ ୟୋର୍ ପରଫର୍ମାନ୍ସ ଖାଲି ମୁଁ ନୁହେଁ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ ଆଣ୍ଡ ତମ ଗଳାରେ ସେ ଯେଉଁ ଟିକେ ନଟଖଟ ଜିନିଷଟା ବି ଥିଲା ମୁଁ ପାଇଲି ମୋତେ ଭଲ ଲାଗିଲା ଓଭରଅଲ୍ ବାକି ସୁର ଟିକେ ଟିକେ କଚା କଚା ଲାଗିଲା ଆଣ୍ଡ ଯେମିତି ସାର୍ କହିଲେ କି ଡ୍ୟାନ୍ସ ନମ୍ବର ଗାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ ଜଣାପଡ଼େନି ସହଜ ବୋଲି ଲାଗେ ମୋତେ ବି ସେଇଆ ଲାଗୁଥିଲା ମୁଁ ଗାଇଲା ପରେ ଜାଣିଲି ତ ସେଇ ଜିନିଷରେ ଟିକେ ପ୍ରୋବ୍ଲେମ୍ ହୁଏ ଆସ୍ତେ ଆସ୍ତେ ଗାଇ ସେଇଟା ପ୍ରାକ୍ଟିସ୍ ହେଇଯିବ ଓକେ ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍ ଭାଇନା ଏଇଟା ଗୋଟେ ଏମିତି ସିଚୁଏସନ୍ ଯେଉଁଠି ଗୋଟେ କଣ୍ଟେଷ୍ଟେଣ୍ଟ ଗୀତ ଗାଇବ ଆଉ ସେ ଗୀତର କମ୍ପୋଜର୍ ଆଉ ସିଙ୍ଗର୍ ସାମ୍ନାରେ ଥିବେ ସେଇଟା ଗୋଟେ ବଡ଼ ଡିଫିକଲ୍ଟ ଆଉ ଗୋଟେ ବଡ଼ ଟ୍ରିକି ମାନେ ସେ ଏଇଟା ଏତେ ମାନେ ମାନେ ଅଦ୍ଭୁତ କଥା ସେଇଟା ଗୋଟେ ତ ଏମିତି ଗୋଟେ ସିଚୁଏସନ୍ରେ
ଯେତେବେଳେ ମୁଁ ଫାର୍ଷ୍ଟ ପୁନମକୁ ଶୁଣିଲି ଏବଂ ପୁନମର ତାର ଭଏସ୍ର ଟେକ୍ସଚର୍ ତାର ଟୋନାଲ୍ କ୍ୱାଲିଟି ଏଇ ଗୀତ ପାଇଁ ଏକଦମ ପରଫେକ୍ଟଲି ତାକୁ ମ୍ୟାଚ୍ କରିଗଲା ଏ ଜିନିଷରେ। ଏଇ ଗୀତରେ ଯେଉଁ ଯେଉଁ ଯାହା ଦରକାର ଯା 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 ଯାହାର ଯାହାର ସେକେଣ୍ଡ ଭର୍ସନ୍ରେ ଯାହାର ଯେଉଁ କାମ ହରକତ ସହିତ ବି ଯାହାଟା ଆଣ୍ଡ ଅଲସୋ ସିଏ ତା ହିସାବରେ ବଢ଼ିଆ କରିଛି। ଯେତିକି ତା ହିସାବରେ ଆକ୍ଚୁଆଲି ମୁଁ ତ ଏତିକି ବି ଏକ୍ସପେକ୍ଟ କରିନଥିଲି ଯେ ଗୀତକୁ ସେ ଏମିତି ଗାଇପାରିବ ବୋଲି, ଏମିତି ଗୀତ ଗାଇବ ବୋଲି ମୁଁ ଏକ୍ସପେକ୍ଟ କରିନି, ଆଉ କ'ଣ ଗୀତ ଗାଇବ ଛଡ଼ା ଲାଗ କଥା। ତ ଏଇଟା ମୋ ପାଇଁ ଗୋଟେ କମ୍ପ୍ଲିଟଲି ସରପ୍ରାଇଜ, ମୋ ପାଇଁ ନୁହଁ ସମସ୍ତଙ୍କ ପାଇଁ ଯିଏ ଦେଖୁଛନ୍ତି ଶୁଣୁଛନ୍ତି। ଆଉ ଗୋଟେ କଥା କହିବି ଯେ ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ଗୀତ ଆଗରୁ କହିଛି ଗୋଟେ ଗୀତ ଇଟ୍ସେଲ୍ଫ ଏତେ ପାୱାର ପ୍ୟାକ୍ ଟ୍ୟୁନ୍ ଥାଏ, ସେଠି ତମେ ଯିଏ ବି ଗାଇବ ଲାଗିବ ଯେ ସେ ବହୁତ ଏନର୍ଜି ଦେଇ ଗାଇଛି। ଆରେ ସେ ଟ୍ୟୁନ୍ରେ ତ ସିଏ ଅଛି, ସେ ପାୱାର ଯିଏ ଗାଇବ ସେମିତି ଗାଇବ, ତାଠୁ କମ୍ ତ ହେଇପାରିବ ହିଁ ନାହିଁ, ଯିଏ ଗାଇବ ସେମିତି ଲାଗିବ। ତେଣୁ ଏ ଟ୍ୟୁନ୍ର ବି ମଜା ଅଛି, ଦମ୍ ଅଛି, ଲେଖାରେ ମଜା ଅଛି, ସିଙ୍ଗିଂରେ ମଜା ଅଛି। ତ ଫାଇନାଲି ଆଣ୍ଡ ପୁନମ ୟୁ ହାଭ୍ ଡନ୍ ଅଲ୍ସୋ ଟୁ ୟୋର୍ ବେଷ୍ଟ, ସରପ୍ରାଇଜିଂଲି ବହୁତ ବଢ଼ିଆ ମୋତେ ଲାଗିଲା। ଆଉ ୟେସ୍ ୟୁ ହାଭ୍ ଡନ୍ ଇଟ୍, ଥ୍ୟାଙ୍କ ୟୁ ସୋ ମଚ୍ ଭାଇନା। ଅମ୍ରିତା, ମୁଁ ତ ଶୁଣିଲି ସମସ୍ତେ କହୁଛନ୍ତି ଯେ ଆଗରୁ କୁଆଡ଼େ ଆପଣ ମାନେ ସ୍ୱିଟ୍ ସୋଭର ରୋମାଣ୍ଟିକ୍ ସଙ୍ଗ୍ ଗାଆନ୍ତି, କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଗୀତଟା ଶୁଣିଲି ମୁଁ ଭାବିଲି ଏଇଟା ହିଁ ଆପଣଙ୍କ ଜନର, ଏଇ ପ୍ୟାଟର୍ନ ହିଁ ଆପଣ ଗାଆନ୍ତି। ମାନେ ମୁଁ ଫିଲ୍ କରିପାରିଲିନି କି ଆପଣ ଗୋଟେ ଡିଫରେଣ୍ଟ ଜନର ଟ୍ରାଏ କରୁଛନ୍ତି କି ଡିଫରେଣ୍ଟ ପ୍ୟାଟର୍ନର ସିଙ୍ଗିଂ ଚେଷ୍ଟା କରୁଛନ୍ତି, ସେଇଟା ମୋତେ ଫିଲ୍ ହେଲାନି, କାରଣ ମୁଁ ପ୍ରଥମ ଥର ଶୁଣିଲି। ମେ ବି ସେମାନେ ଜଜ୍ ମାନେ ଆମର ବେଶୀ ଭଲରେ କହିପାରିବେ କାରଣ ସେମାନେ ଶୁଣି ଆସିଛନ୍ତି, ବଟ୍ ଯଦି ପ୍ରଥମ ଥର ଗାଇକି ସେଇ ପ୍ୟାଟର୍ନଟାକୁ ତମେ ତମ ନିଜର କରିପାରିଲ, ଦେନ୍ ଆଇ ଡୋଣ୍ଟ ଥିଙ୍କ୍ ଆଠୁ ଆଉ କିଛି ବଡ଼ ଆଚିଭମେଣ୍ଟ ଅଛି। ସୋ ମୋତେ ବହୁତ ବଢ଼ିଆ ଲାଗିଲା ତୁମ ସିଙ୍ଗିଙ୍ଗ, ବହୁତ ଏନର୍ଜେଟିକ୍ ଥିଲା, ବାକି ଛୋଟ ମୋଟ ଭୁଲ ଯେଉଁଗୁଡ଼ା ଅଛି ସେଗୁଡ଼ା ବିକଜ୍ ଡ୍ୟାନ୍ସ ନମ୍ବରରେ ସୁର ଗୁଡ଼ାକ ଏତେ ୱାର୍ଡ଼ସ ଗୁଡ଼ାକ ଏତେ ଲାଗି ଲାଗି ଥାଏ ଯେ ତାକୁ ଏଷ୍ଟାବ୍ଲିଶ୍ କରିବା ବହୁତ କଷ୍ଟ, ବଟ୍ ତୁମେ ବହୁତ ବଢ଼ିଆ ଗାଇଛ ଆଣ୍ଡ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଅମୃତା ସାର୍ ବର୍ତ୍ତମାନ ତାକୁ ସେଇଟା ସେଇଟା ଟିପ୍ ସଜେସନ୍ ଟିପ୍ସ ହେଇଗଲା, ଆକୁ ଯେଉଁ ମାନେ ଗାଇଲେ ତ କମର୍ସିଆଲ ଗୀତ ହିଁ ଟ୍ରାଏ କର, ସବୁବେଳେ ଆଟେମ୍ପ୍ଟ କର, ଏ ଫାର୍ଷ୍ଟ ପାୱାର ପ୍ୟାକ୍ ଗୀତକୁ ହିଁ କଲେ ତା ୟୋର୍ ଭଏସ୍ ବି ମୋର ଜଷ୍ଟିଫାଏଡ଼। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍ ପୁନମ, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।